ରାଗିକି ଲାଲ ଗମ୍ଭୀର। ଭାରତର ପରାଜୟ ପରେ ଖେଳାଳିଙ୍କ ସହ କଲେ ଏମିତି ବ୍ୟବହାର। ଭାଇରାଲ ହେଉଛି ଭିଡିଓ। ତେବେ ସୂଚନା ଅନୁସାରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାଠାରୁ 51 ରନରେ ପରାଜିତ ଭାରତୀୟ ଦଳର ପ୍ରସ୍ତୁତି ଏବଂ ମାନସିକତା ଉପରେ ପ୍ରଶ୍ନ ଉଠାଇଥିଲା। କିନ୍ତୁ ମ୍ୟାଚ୍ ଅପେକ୍ଷା ଭାରତର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା ଅଧିକ ଚର୍ଚ୍ଚାରେ ଥିଲା। ମ୍ୟାଚ୍ ଶେଷ ହେବା ପରେ ଗମ୍ଭୀର ଖେଳାଳିମାନଙ୍କ ସହ ହାତ ମିଳାଇବାକୁ ପହଞ୍ଚିଥିଲେ। ତାଙ୍କର କଠୋର ଆଚରଣ ଏବଂ ଶାରୀରିକ ଭାଷା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୌତମ ଗମ୍ଭୀର ସବୁବେଳେ ତାଙ୍କର କଠୋର ବ୍ୟକ୍ତିତ୍ୱ ପାଇଁ ଜଣାଶୁଣା। ମେଘା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ଥିଲା। ଶୀର୍ଷକ୍ରମ ପ୍ରାରମ୍ଭରେ ଭୁଶୁଡ଼ି ପଡ଼ିଥିଲା। ବୋଲିଂରେ ଲାଇନ୍ ଏବଂ ଲେନ୍ଥ ସମସ୍ୟା ଏକ ପ୍ରମୁଖ ସମସ୍ୟା ଥିଲା ଏବଂ ଅନେକ କ୍ଷେତ୍ରରକ୍ଷଣ ତ୍ରୁଟି ସୃଷ୍ଟି ଥିଲା। ଏହି ଭୁଲଗୁଡ଼ିକ ମଧ୍ୟରେ ମ୍ୟାଚ୍ ପରେ ଖେଳାଳିମାନଙ୍କ ସହିତ ହାତ ମିଳାଇବା ସମୟରେ ଗମ୍ଭୀରଙ୍କ ହତାଶା ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ଭିଡିଓଟି ସାମ୍ନାକୁ ଆସିବା ମାତ୍ରେ ଏହା ଭାଇରାଲ ହୋଇଗଲା ଏବଂ ପ୍ରଶଂସକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କଲେ। ଏହି ମ୍ୟାଚ୍ରେ ଭାରତ ପାଇଁ ସବୁଠାରୁ ବଡ଼ ନିରାଶା ଥିଲା ଅର୍ଶଦୀପ ସିଂଙ୍କ ଗୋଟିଏ ଓଭରରେ 7ଟି ହ୍ୱାଇଟ୍ ବଲ୍। ଏହା କେବଳ ରନ୍ ସ୍କୋରିଂରେ ଅଭାବ ସୃଷ୍ଟି କରିନଥିଲା ବରଂ ଦଳ ଉପରେ ଚାପ ମଧ୍ୟ ବୃଦ୍ଧି କରିଥିଲା। ଏହି ସମୟରେ ବ୍ୟାଟିଂ ସହିତ ସୁମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ଉଭୟ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ବିଫଳ ହୋଇଥିଲେ। ଯଦି ତିଲକ ବର୍ମାଙ୍କ 34 ବଲ୍ରେ 62 ରନ୍ ନଥାନ୍ତା ତେବେ ପରାଜୟର ବ୍ୟବଧାନ ଆହୁରି ଅଧିକ ହୋଇପାରିଥାନ୍ତା। ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନରେ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ ଭାବରେ କହିଥିଲେ ଯେ ଦଳକୁ ଏହାର ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ। ସେ ସ୍ୱୀକାର କରିଥିଲେ ଯେ ଟପ୍ ଅର୍ଡର ଦାୟିତ୍ୱ ନେବାରେ ବିଫଳ ହୋଇଛି ଏବଂ ମ୍ୟାଚ୍କୁ ଗମ୍ଭୀରତାର ସହିତ ନେବାରେ ବିଫଳ ହୋଇଛି। ସୂର୍ଯ୍ୟ କହିଛନ୍ତି ଦଳ କେବଳ ଅଭିଷେକ ଶର୍ମାଙ୍କ ଦ୍ରୁତ ଆରମ୍ଭ ଉପରେ ନିର୍ଭର କରିପାରିବ ନାହିଁ। ତାଙ୍କୁ ଏବଂ ସୁମନଙ୍କୁ ଏକ ଭଲ ଆରମ୍ଭ ଦେବା ଉଚିତ ଥିଲା। ପରିସ୍ଥିତି କଷ୍ଟକର ଥିଲା କିନ୍ତୁ ଦଳ ପାଖରେ ଏକ ଯୋଜନା ବି ରହିବା ଉଚିତ ଥିଲା। ଅକ୍ଷର ପଟେଲଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପରୀକ୍ଷଣ କରିଥିଲି କିନ୍ତୁ ଏହା କାମ କରିନଥିଲା। ଏହା ସହିତ ସେ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଦଳ ତାର ଭୁଲରୁ ଶିକ୍ଷା ଗ୍ରହଣ କରିବ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଭଲ କରିବ।